हाय साଙ୍ଗ ମାନେ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ସକାଳେ ସକାଳେ ଆଜି ରବିବାର ପିଲାମାନଙ୍କୁ ମ୍ୟାଗି ଅଣ୍ଡା କରିକି ଦେଲି। ମ୍ୟାଗିରେ ଅଣ୍ଡା ପକେଇ କରିକି ଦେଲି ତ ସେମାନଙ୍କୁ ଖାଇବାକୁ ଦେଲି। ଏପଟେ ୱାସିଂ ମେସିନରେ କପଡ଼ା ଧୋଇବା ପାଇଁ ଆମର ପାଇପ୍ ଫିଟିଂ ନାହିଁ, ତ ୱାସିଂ ମେସିନରେ ସୁବିଧା ନାହିଁ ସେମିତି, ତ ପାଇପ୍ରେ ପାଣି ପୁରେଇ ଦେଇକି ଆମେ କପଡ଼ା ଧୋଇ ଦେଉ। ସେ ବଡ଼ ପୁଅ କହିଲି ଟିକେ ୱାସିଂ ମେସିନରେ ପାଇପ୍ ପକେଇକିନା ପାଣି ଭରିଦେ, ମୁଁ କପଡ଼ା ପକେଇଦେବି, କାହିଁକିନା ବହୁତ କପଡ଼ା ହେଇଯାଇଥିଲା। ସିଏ ଭରିଦେଲା, ମୁଁ ଭଲ ସବୁଯାକ କପଡ଼ା ପକେଇ ଦେଇକି ତା ଦେହରେ ସର୍ଫ ଏକ୍ସେଲ୍ ପାଉଡ଼ର ସବୁ ଦେଇଦେଲି, କାହିଁକିନା ମୁଁ ଲିକ୍ୱିଡ଼ ୟୁଜ୍ କରେ। ଲିକ୍ୱିଡ଼ ମୋ ପାଖରେ ସରିଯାଇଥିଲା, ତ ସେଥିପାଇଁ ସର୍ଫ ଏକ୍ସେଲ୍ ପାଉଡ଼ର 2 ଥର ଲେଖାଏଁ ପକେଇଦେଲେ ସେ ଭଲ ଭାବରେ କପଡ଼ା ସଫା ହେଇଯାଏ। ତାପରେ ଏପଟେ ସନ୍ତୁଳା ବସେଇଥିଲି। ସନ୍ତୁଳା ସବୁ ପରିବା ଥିଲା ସେଥିପାଇଁ ନଷ୍ଟ ହେଇଯିବ, ସେଥିପାଇଁ ସବୁ ସନ୍ତୁଳା ବସେଇଦେଲି। ତାପରେ ଭାତ ବି ବସେଇଦେଲି, ଭାତ ବି ଫୁଟି ଆସିଲାଣି। ତାପରେ ୱାସିଂ ମେସିନରେ କପଡ଼ା ସବୁ ଧୋଇ ହେଇଗଲା, ସଫା ହେଇଗଲା, ପାଣି ବି ଛାଡ଼ିଦେଲା। ତାକୁ ଅଫ୍ କରିକିନା ସବୁ କପଡ଼ା କାଢ଼ି ପକେଇଲି, କାହିଁକିନା ତାକୁ ଆଉଥରେ ଧୋଇବାକୁ ପଡ଼ିବ। ତା କପଡ଼ାକୁ ସବୁ କାଢ଼ି ପକେଇଲି। କପଡ଼ା କାଢ଼ିକି ସବୁ ଧୋଇବାକୁ ଚାଲିଗଲି। କପଡ଼ା ଗୋଟି ଗୋଟିକିରି ସବୁ ଧୋଇଦେଲି, କାହିଁକିନା ଭଲ ଭାବରେ ନ ଧୋଇଲେ ପିନ୍ଧିବାକୁ ଭଲ ଲାଗେନି। ମୁଁ ସବୁ କପଡ଼ା କାଢ଼ିକିନା ଧୋଇବାକୁ ମୁଁ ଚାଲିଗଲି। ଆଉ ଏଠି ସବୁ କପଡ଼ା ଦେଖନ୍ତୁ କେତେ କପଡ଼ା ହେଉଛି ଆମ ଘରେ। ତାକୁ ସବୁ ଧୋଇ ପକେଇଲି କପଡ଼ା, କାହିଁକିନା ଡ୍ରମ୍ରୁ ପାଣି କାଢ଼ିଦିଏ। ମୁଁ ଉପର ପାଣି ଖାଲି କରେନି, ଖାଲି କରିଦେଲେ ସମ୍ପୁ ଜଲ୍ଦି ଖାଲି ହେଇଯିବ। ଏଠି ପାଣିର ଅସୁବିଧା ଅଛି ନା ବେଙ୍ଗଲୋରରେ, ବେଶୀ ପାଣି ଖର୍ଚ୍ଚ କରେନି ମୁଁ। ତ ସବୁ କପଡ଼ା ଧୋଇକି ନିଗିରେଇ ଦେଲି। ମୁଁ ଅଣ୍ଟା ଭାରି ଦର୍ଜ ହେଇଗଲା ଧୋଇ ଦେଇକିନା। ତ ଏପଟେ ସନ୍ତୁଳା ହେଇଗଲା, ଭାତ ବି ହେଇଗଲା। ସକାଳେ ଖାଇଥିବା ବାସନ ଥିଲା କିଛି, ତାକୁ ଧୋଇକି କିଚେନ୍ ସବୁ ପରିଷ୍କାର କରିଦେଲି। ତାପରେ ମାଛ ଆଣିଥିଲେ, ମାଛକୁ ମୁଁ ଭାଜିବା ପାଇଁ ସବୁ ବଡ଼ ମାଛକୁ ଧୋଇ ଦେଇକି ତା ଦେହରେ ମସଲା ମସଲି ପକାଇ ଦେଇକି ଭାଜିବା ପାଇଁ ରେଡ଼ି କଲି। ଆଜି ନୂଆ ଚାଉଳ ଚୂନା ଦେଲେ ପକାଇବା ପାଇଁ, ବେସନ ଦେଲେ ବଡ଼ ମାଛରେ ପକାଇବା ପାଇଁ, ଭାଜିବା ପାଇଁ, ତାକୁ ଭାଜିଦେଲି। ତ ଇଏ ଏପଟେ କପଡ଼ା ସବୁ ବହୁତ କପଡ଼ା ଥିଲା ନା, ମୁଁ କହିଲି ମୁଁ ଆଜି ମୁଁ ଏତେ କାମ କରିପାରିବିନି, ତୁମେ ଶୁଖେଇ ଦିଅ। ସେ ଶୁଖେଇ ଦେଲେ। ମୁଁ ଏପଟେ ବଡ଼ ମାଛ ତରକାରୀ ବେସର କରିଦେଲି, ତାଙ୍କୁ ଖାଇବାକୁ ଦେଲି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିଦେଲି।